हेलो फ्रेंड, नमस्कार, जय जगन्नाथ। आपण मैंने केमिति अछंती मु आशा करछि आपण मैंने बहुत भलरे एवं खुशी थिबे। आसंतु देखिबा घरे कोन कोन देखंतु आमा देखो तसे बुझा खाइबा के खाइबो हासंतु पूरा लाल लाल देखाउ बड़े तरबुजटा आसंतु खाइबा ମୁଁ ଏବେ ଖାଇବି ଘରେ ସବୁ ଆସନ୍ତୁ ଖାଇବା ତରଭୁଜ ଆସନ୍ତୁ ଖାଇବା ତରଭୁଜ ଖାଇବା ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ ଏବେ ଖାଲି ଚୁପା ଅଛି। ଆସନ୍ତୁ ଖାଇବା ଦିଲ୍ ପସନ୍ଦ ମୋର ଏଇଟା ବହୁତ ପ୍ରିୟ। ମୁଁ ଏବେ ଖାଇବି। କିଏ ଖାଇବା ଆସନ୍ତୁ। ବହୁତ ଟେଷ୍ଟି ପୁରା ଗରମ ଅଛି। ଆସନ୍ତୁ ଖାଇବା। ଆସନ୍ତୁ ଖାଇବା ଅଣ୍ଡା ଆଳୁ ଝୋଳ। କିଏ ଖାଇବା ଆସନ୍ତୁ। ଏବେ ଅଣ୍ଡା ଆଳୁ ଝୋଳ ପାଇଁ ମସଲା ପ୍ରସ୍ତୁତ ହେଇସାରିଛି। ଏପଟେ ପିଆଜ ବି କଟା ହେଇସାରିଛି। ଦେଖନ୍ତୁ ଏଇଠି ଅଣ୍ଡା ଭଜା ହେଉଛି। Oh my God, बड़ी ଏବେ ଅଣ୍ଡା ଆଳୁ ଝୋଳ କମ୍ପ୍ଲିଟ୍ ହେଇଗଲା। ଆସନ୍ତୁ ଏବେ ଖାଇବା। ଆସନ୍ତୁ ଖାଇବା ଭାତ ଅଣ୍ଡା ଆଳୁ ଝୋଳ।